କେମିତି ଇନ୍ଦିରା ଗାନ୍ଧୀଙ୍କ ଆକ୍ସନରେ ପାକିସ୍ତାନ ହୋଇଥିଲା ଧୂଳିସାତ। ରାତାରାତି କହିଦେଲେ ଇନ୍ଦିରା ଗାନ୍ଧୀ, ପାକିସ୍ତାନକୁ ଉଡ଼ାଇ ଦିଅ। ପାକିସ୍ତାନ ସହ ଛିଡ଼ା ହୋଇଥିଲେ ଚୀନ, ଆମେରିକା ଆଉ ୟୁକେ। ଚିନ୍ତାରେ ପଡ଼ିଯାଇଥିଲା ଭାରତ, କିନ୍ତୁ ସେପଟୁ ଦୌଡ଼ି ଆସିଥିଲା ରୁଷିଆ। 1971 ମସିହାରେ ପାକିସ୍ତାନ ଚୀନ ଆଉ ଆମେରିକା ଏବଂ ୟୁକେ ସହ ମିଶି ନିଜକୁ ଏତେ ଶକ୍ତିଶାଳୀ ଭାବି ନେଇଥିଲା ଯେ ଭାରତକୁ ସବୁଦିନ ପାଇଁ ଦବେଇ ଦେବାକୁ ଭାରତରେ ମିସାଇଲ ମାଡ଼ କରିଥିଲା ପାକିସ୍ତାନ। ଆଉ ତାପରେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନେଇଥିଲେ ଏମିତି ଭୟଙ୍କର ନିଷ୍ପତ୍ତି, ଯାହାପରେ ଧୂଳିସାତ ହୋଇଯାଇଥିଲା ପାକିସ୍ତାନ। ଆଉ ପାକିସ୍ତାନର 93,000 ସୈନ୍ୟ ଭାରତ ସୈନ୍ୟ ଆଗରେ କରିଥିଲେ ଆତ୍ମସମର୍ପଣ। ସେଦିନ ଭାରତକୁ ହରାଇବା ପାଇଁ ପାକିସ୍ତାନ ସହ ମିଶିଥିଲେ ଚୀନ, ଆମେରିକା ଓ ୟୁକେ, ଆହୁରି କିଛି ଦେଶ। ଆଉ ଭାରତର ସୈନ୍ୟ ଏ ସମସ୍ତଙ୍କୁ କେମିତି ମୁକାବିଲା କରିବ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲା। ଆଉ ଆମେରିକାର ନୌସେନା ବିଶାଳ ବିଶାଳ ପାଣି ଜାହାଜ ଧରି ଭାରତ ତଟକୁ ମାଡ଼ି ଆସିଥିଲା। କିନ୍ତୁ ହଠାତ୍ ଭାରତ ପାଇଁ ଦୌଡ଼ି ଆସିଥିଲା ଗୋଟିଏ ଦେଶ, ରୁଷିଆ। ରୁଷିଆର ବିଶାଳ ବିଶାଳ ପାଣି ଜାହାଜ ଏବଂ ଅସ୍ତ୍ରଶସ୍ତ୍ର ସହ ସୈନ୍ୟ ଆସି ପହଞ୍ଚିଥିଲେ ଆଉ ଆମେରିକାର ପାଣି ଜାହାଜ ଆଗରେ ସିଧା ଛିଡ଼ା ହୋଇଗଲେ। ଆଉ ଆମେରିକାର ସୈନ୍ୟମାନେ ଫେରି ଯାଇଥିଲେ। ରୁଷିଆ କହିଥିଲା, ଯଦି ଭାରତକୁ ଆକ୍ରମଣ କରିବ, ତାହା ଆମକୁ ଆକ୍ରମଣ କରିବା ସହିତ ସମାନ, ଆଉ ଆମେ ବି ତୁମମାନଙ୍କୁ ଆକ୍ରମଣ କରିବୁ। ଆଉ ତାପରେ ପାକିସ୍ତାନ ସହିତ ଯୁଦ୍ଧ କରିଥିଲା ଭାରତ, ଆଉ ପାକିସ୍ତାନ